ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଜୀବନରେ କଠିନ ସମୟ ଆମକୁ ବର୍ବାଦ କରିବା ପାଇଁ ଆସେ ନାହିଁ। ସେ ସମୟ ଏଥିପାଇଁ ଆସେ ଯେ ଆମେ ଆମ ଭିତରେ ଥିବା ଭୟ ଆଉ ସାହସର ସହ ସବୁ କଠିନ ସମୟର ସାମ୍ନା କରିପାରିବା। ଜୀବନରେ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଆଉ ଆମକୁ ସବୁ ମୁହୂର୍ତ୍ତର ସାମ୍ନା କରିବାକୁ ବାସ୍ ମନରେ ଟିକେ ଧୈର୍ଯ୍ୟ ଆଉ ବିଶ୍ୱାସ ରଖିକି। ଇଚ୍ଛାର କେବେ ଅନ୍ତ ହୁଏ ନାହିଁ। ଯଦି ଆପଣଙ୍କର ଗୋଟେ ଇଚ୍ଛା ପୂରଣ ହୁଏ ତ ମନରେ ଆଉ ଗୋଟେ ଇଚ୍ଛା ଜାଗ୍ରତ ହୁଏ ବା ଜନ୍ମ ନିଏ। ସେଥିପାଇଁ ପ୍ରଥମେ ନିଜ ମନରେ ସନ୍ତୋଷ ସ୍ଥାପନ କର। ତାହେଲେ ତମେ ଆପେ ଆପେ ଖୁସି ଆଉ ସୁଖୀ ହେଇପାରିବ।